ଭିଜିଲାନ୍ସ ପଞ୍ଝାରେ ଏଆର୍ଆଇ ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଏଆର୍ଆଇ 5000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ନବରଙ୍ଗପୁର ତହସିଲ ସାନମସିଗା ସର୍କଲ ଏଆର୍ଆଇ ଜଗଦୀଶ ବେହେରା। ଲିଗାଲ ସାର୍ଟିଫିକେଟ୍ ଦେବା ପାଇଁ ସାନମସିଗାର ବୈଜନ୍ତୀ ଭତରା ନାମକ ଜଣେ ମହିଳାଙ୍କୁ 5000 ଟଙ୍କା ଲାଞ୍ଚ ମାଗିଥିଲେ ଏଆର୍ଆଇ ଜଗଦୀଶ ବେହେରା। ହିତାଧିକାରୀଙ୍କ ଘରକୁ ଯାଇ 5000 ଟଙ୍କା ଲାଞ୍ଚ ନେବାବେଳେ ସେଠାରେ ପୂର୍ବରୁ ପ୍ରସ୍ତୁତ ଥିବା ନବରଙ୍ଗପୁର ଭିଜିଲାନ୍ସ ଟିମ୍ ଏଆର୍ଆଇ ଜଗଦୀଶ ବେହେରାଙ୍କୁ ଧରିଥିଲା। ଆଉ ଘଟଣାସ୍ଥଳରୁ ଏଆର୍ଆଇଙ୍କୁ ଭିଜିଲାନ୍ସ କାର୍ଯ୍ୟାଳୟକୁ ଆଣି ଅଧିକ ପଚରାଉଚରା ଜାରି ରଖିଛନ୍ତି ଭିଜିଲାନ୍ସ ଟିମ୍। ତେବେ ଏନେଇ ଅଧିକ ତଦନ୍ତ ପରେ ଘଟଣାର ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ। ତେବେ ତଦନ୍ତ ପ୍ରକ୍ରିୟା ଚାଲୁ ରହୁଥିବାରୁ ଏନେଇ ବିଭାଗୀୟ ଅଧିକାରୀଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ନବରଙ୍ଗପୁରରୁ ଉପେନ୍ଦ୍ର କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ ସବଳ ଓ ସତେଜ ଜୀବନ ଜୀଇଁବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡକ୍ଟର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଫ୍ରେ।